ଆମ ଗାଁରୁ ଜେଜେମା ଜଣେ ଆସିଥିଲେ ବାଲେଶ୍ୱର ମେଡିକାଲ ଦେଖେଇବା ପାଇଁ। ଦେଖେଇକି ଆମ ଘରକୁ ଆସିଥିଲେ। କହିଲେ, "ପୁଅ, ଶୁଖୁଆ ଫୁକୁଆ ଟିକେ ଅଛି?" ମାଲ, ପତିରି ଶୁଖୁଆ ଅଛି। କହିଲେ, "ଯୋଉ ଶୁଖୁଆ ବି ହଉ, ଶୁଖୁଆ ଟିକେ ଖଟା ମିଠା ଦେଇକି ରାନ୍ଧେ। କେତେ ଦିନ ହେଲାଣି ସେ ମେଡିସିନ ଗୁଡା ଖାଇ ଖାଇ ଆଉ ପାଟି ଭଲ ଲାଗୁନି।" ମୁଁ ଶୁଖୁଆକୁ ଭଲ ଭାବରେ ଛଡେଇକି ତାର ଯୋଉ ମୁଣ୍ଡ, ଗାଲି ଆଉ ତାର ଯୋଉ ସାଇଡ ଗୁଡା ଥାଏ, ତାକୁ ଛଡେଇକି ରଖିଲି। ଶୁଖୁଆକୁ ଭଲ ଭାବରେ ଟିକେ ପାଣିରେ ଧୋଇ ବତୁରେଇ ନେଲି। ତାପରେ ଗୋଟେ କଡେଇରେ ତେଲ ନେଇ ସେ ଶୁଖୁଆକୁ ତାକୁ ପାଣିରୁ କାଢି ତାକୁ ଭାଜିବା ଆରମ୍ଭ କଲି। ସେଥିରେ ଲୁଣ, ହଳଦୀ ଟିକେ ପକେଇ ତାକୁ ଗୋଳେଇଲି। ଆଉ ଭାଜି ଗଲା ପରେ ତାକୁ କାଢି ଗୋଟେ ପ୍ଲେଟରେ ରଖିଲି। ତାପରେ ପିଆଜ, ରସୁଣ, ଲଙ୍କା, ଜିରାର ଗୋଟେ ବାଟଣ ପ୍ରସ୍ତୁତ କଲି। ଆଉ ସେଇ ବାଟଣକୁ ସେଇ ଯୋଉ ତେଲ ଥିଲା, ସେଥିରେ ଆଉ ଟିକେ ତେଲ ଦେଇ ତାକୁ କଷିବା ଆରମ୍ଭ କଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ କଷିଲି। ଠିକ କଷା ପ୍ରସ୍ତୁତ ହେଲା ପରେ ଏପଟେ ତେନ୍ତୁଳି ନେଇଛି। ତେନ୍ତୁଳିରେ ଟିକେ ପାଣି ଦେଇକି ତାକୁ ଦଳି ନେଲି। ତେନ୍ତୁଳିର ଯୋଉ ଖଦଡ଼ା ପାଟକୁ ତାକୁ ବାହାର କରି ସେଇ ପାଣିକୁ ସେଇ ମସଲାରେ ଢାଳିଲି। 2 ଚାମଚ ଚିନି ପକେଇକି ତାକୁ ଗୋଳେଇଲି। ତାପରେ ଯୋଉ ଶୁଖୁଆ ଭାଜିକି ରଖିଥିଲି, ସେଇ ଶୁଖୁଆକୁ ପକେଇକି ତା ଦେହରେ ଗୋଳେଇଲି। ଟିକେ ଫୁଟିଗଲା ପରେ ତାକୁ କାଢିକି ସର୍ଭ କଲି। ସେଠୁ ଜେଜେମା କହୁଛନ୍ତି, "ମିନା, ତୁ କିଛି ଶିଖୁଛୁ ନା ଖାଲି ଏମିତି ବସୁଛୁ?"